ତଳ ଅନ୍ଧାର। ମହାନଦୀ କୂଳରେ ଥାଇ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୁଇ ଖଣ୍ଡ ଗ୍ରାମବାସୀ। ପୋଖରୀ ଗାଡିଆର ମଇଳା ପାଣି ମେଣ୍ଟାଉଛି ଶୋଷ। ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ଦୀର୍ଘ 25 ବର୍ଷ କ୍ଷମତାରେ ଥାଇ ମଧ୍ୟ ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ବିଫଳ ରାଜ୍ୟ ସରକାର। ଶେଷରେ ଗରା ବାଲ୍ଟି ଧରି ରାସ୍ତାରେ ପ୍ରତିବାଦ କରିଛନ୍ତି ମହିଳାମାନେ। ଆମେ ପାଣି ପାଉନାହିଁ ଦୁଇ ବର୍ଷ ହେଲାନ, ଏଲ୍ଏନ୍ଟି କମ୍ପାନୀ ଆମକୁ ପାଣି ଦେଉଛେ, ହେଲେ ପାଣି ଆମେ 10 ଦିନ ଗଲା ପାଇନାହିଁ। ତାହେଲେ 2 ବର୍ଷରେ ଆମର ଗାଈ ଗୋରୁ ଛେଳି ମେଣ୍ଢା ଆମେ ଗାଧୁଆ ଲାଗି ବହୁତ ଅସୁବିଧା ଭୋଗ କରୁଛୁ, ଖାଇବା ଲାଗି ଅସୁବିଧା ଭୋଗ କରୁଛୁ। ନଦୀ କୂଳରେ ଥିଲେ ଗଲା ଆମର ପାଣି ମୁଟେ ବାହାରୁ ନାହିଁ। ଗାଁ ଗାଁରେ ଲାଗିଛେ, ସବୁନେ ଟ୍ୟାପ୍ ମାଲ ଲାଗିଛେ, ହେଲେ କାହିଁ ପାଣି ନାହିଁ ଆସିବାକୁ। ଏଥିଲାଗି ଆମେ ଅସୁବିଧା ଭୋଗ କରୁଛୁ। ଇଲେକ୍ସନ୍ ଟାଇମ୍ ହେଲେ କିନା ଆସୁଛନ୍, ଆର୍ ଭୋଟ ଦିଅ ବଚନ୍, ଏଇକିନା ଆମେ ଏତିକି ଅସୁବିଧାରେ ଭୋଗ କରୁଛୁ, କେହି ହେଲେ ଶୁଣିବାକୁ ନାହିଁ ଆମର କଥା। ପାଣି ହିଁ ଜୀବନ ଆଜ୍ଞା, ଜଳ ହିଁ ଜୀବନ, ଜଳ ନା ହେଲେ ମୁନିଷ ମଲା। ଖୁଟମନ୍ଦରୁ ଯାଇକିରି ଖୁଟମନ୍ଦ ଲୋକଙ୍କୁ ଗଲା ପଚାରନ୍ତୁ, ଯଦି ମାଆ ଭଉଣୀ ସମସ୍ତେ ପାଣି ବୋହୁଛନ୍, ସାଇକେଲିଏ ବୋହିକିରି ଆସିକି ଚଳୁଛୁ ଆଜ୍ଞା। ଏତିକି ଅସୁବିଧାରେ ଆମେ ଇନେ ବର୍ତ୍ତମାନ ଚଳୁଛୁ, ପାଣି ଟିକେ କାହିଁ ସୁବିଧା ନାହିଁ କରିପାରିବା। ଆଜିକ ଏତିକି ଦିନ ସେମାନେ ଭୋଟ ପାଇକିରି ଘରେ ମଜା ବସିକିରି ଶାନ୍ତିରେ ଚଳୁଛୁ, ଆମର କଲବଲ କିଏ ଦେଖୁଛି ଆଜ୍ଞା। ବୌଦ୍ଧ ଖୁଣ୍ଟବନ୍ଧ ପଞ୍ଚାୟତର ବେନ୍ଦ୍ରିପାଲି ଓ ସର୍ଦ୍ଧାପୁର ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ମହାନଦୀ କୂଳରେ ଅବସ୍ଥିତ ଏହି ଦୁଇ ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମହାନଦୀ କୂଳରେ ନିର୍ମାଣ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଦୀପ ତଳ ଅନ୍ଧାର ଭଳି ଏହି ଦୁଇ ଗାଁକୁ ପାଣି ପାଇ ପକାଇଥିଲେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ପାନୀୟ ଜଳ ଯୋଗାଣ ହେଉନାହିଁ। ଜଳ ଯୋଗାଣ ପାଇଁ ଗାଁରେ ନଳକୂପ ଅଛି, ମାତ୍ର ଜଳସ୍ତର ହ୍ରାସ ଯୋଗୁଁ ସେଗୁଡ଼ିକ ପ୍ରାୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆମେ ପାଣି ଦେବା ନାଇଁ ଦେବା ପର୍ଯ୍ୟନ୍ତ ଭୋଟ୍ ନାଇଁ ଦେଉ। ସେମାନେ ମନ୍ତ୍ରୀ କାହିଁ ଲାଗି ହେଇଛନ୍, ଏସି ଘରେ ଶୁଭିବା ଲାଗି ମନ୍ତ୍ରୀ ହେଇଯାଉ କି ପାଣି ଦେବା ପାଇଁ ମନ୍ତ୍ରୀ ହେଇଯାଉ। 60 ଜଣ ହେଇଛି, 2 ଖଣ୍ଡ ଗାଁ ବେନ୍ଦ୍ରିପାଲି ଶ୍ରଦ୍ଧାପୁର 2 ଖଣ୍ଡ ଗାଁ, 150-200 ଘର ହେଇଯିବେ ଆଜ୍ଞା। ସବୁ ଲୁହା କଲଙ୍କି ଲାଗୁଛି, ଆଉ କ'ଣ ସପ୍ଲାଏର ସୁବିଧା ନାହିଁ, ଏଲ୍ଏନ୍ଟି ବାଲା ପାଣି ଦେଇପାରୁନି। ଏବେ ବନ୍ଧ ହେଲା, ଲୋକ କାଦ ପାଣି ଗାଧୁଛନ୍, ପିଉଛନ୍ ବି ଗଲା, ଆଉ ଅସୁବିଧାରେ ବସ ଜୀବନ ଆଖଳରେ ସବୁ ପେଜ ଚାଲିଛି। ହଁ, ଭୋଟ ଟାଇମ୍ ଆସ ସମସ୍ତେ କରିଦେବୁ ବୋଲି କେହି ତ ଦେଖାନି ଆର। ରାଜ୍ୟ ସରକାର ବସୁଧା ଯୋଜନାରେ ଘରକୁ ଘର ଜଳ ଯୋଗାଣ ହେଉଥିବା କହି ବାହା ବାହା ନେଉଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏ ହେଉଛି 24 ବର୍ଷର ସ୍ଥିର ସରକାରର ପ୍ରତାରଣା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।